ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଝାରସଙ୍କୁ, କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁ, ମରାସାଜି ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଏଇଟା ସକାଳୁ ସକାଳୁ ମୁଁ ଆଜି ଭିଡ଼ିଓ ଟିକେ କରିପକାଇଛି। ଆର୍ ଏଇଟା ନିଏ ମୁଇଁ ପାସ୍ତା ବନାବା ଲାଗି ନିଏ, ଓଇଲ ଆଲୁ କାଟିଛି। ଆରୁ ଏଇଟା ହେଲା ପାସ୍ତା ଗରମ ପାଣି ଦେଇ ପକାଇଛି। ଆଉ ଏଇଟା ସସ୍ ମାନେ, ଆର୍ ଏଇଟା ମ୍ୟାଗି ମସଲା ଯେନ୍ଟାକି ଏକ୍ସଟ୍ରା ଆଣିଛେ। ଆରୁ ପାସ୍ତା ଥି ଗୋଟେ ଗୋଟେ ପାସ୍ତାରେ ଥିସି କହନୁ ଭିତରେ, ଆର୍ ଏଇଠି ନେଇ ଦେଇ ତ ଆଣିଛେ। ଆର୍ ମୁଇଁ ପଚାଡ଼ାନି କୁଲର୍ ଘଷୁଛେ ତ କି ଜାଣେ ମୋର ଭଏସ୍ ଆସୁଛେ କି ନାଇଁ ଆସ୍ବା, ଯେ କହିନି ପାରେ। ହେଲେ ଅଲଗା କେନ୍ ଠାନ୍କେ ଯାଇକିନା ଭଏସ୍ ଓଭର୍ ଦେଇବିନି ପାର, କାଁତେ ଲାଗି ଯେନ୍ ହିସାବରେ ଗରମ ଲାଗୁଛି ନି କେନେ 5 ମିନିଟ୍ ବସିବିନି ହେବା। ତ ଚାଲନ୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିବେ, ଭିଡ଼ିଓକେ ଲାଷ୍ଟ ତକ ଦେଖିବେ। ଆର୍ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ଲାଗି ନି ଭୁଲିବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ନିକେ ସବସ୍କ୍ରାଇବ୍ ବି କରିଦେଇଥିବେ। ଆର୍ ଏଇଟା ବାବୁ ନିକେ ଟ୍ୟୁସନ୍ ଯିବା ତ ସେଟାକେ ଖୋଇକିନା ବଟାମି। ଆର୍ ଏଇଟା ଖରା ଛୁଟି ହେଇଛି, ଖରା ଛୁଟି ନାଇଁ ଆଜ୍ଞା, ଖରାର ଲାଗିକିନି 4 ଦିନ ଛୁଟି କରିଛନ୍, 14 ତାରିଖ ରୁ 16 ତାରିଖ ତକ। ତ ସେନୁ ସିଆଡ଼େ ଫେର୍ ଶନିବାର ରହିବାର ଫେର୍ ଅଛେ, ତ ସେ ସୋମବାର ଦିନେ ଯାଇକି ସ୍କୁଲ୍ ଖୋଲିବା ଭଳିଆ ଲାଗୁଛେ। ତ ଏଇଟା ହେଇଗଲା ନ ମୋର ପାସ୍ତା, ଦେଖନ ମୁଇଁ ସେଠି ଆଲୁ ମିଶେଇକିନା କରସି କହନୁ। ଆରୁ ବାବୁଆ ପାସ୍ତାକେ କଲେ ବି ହେସି, ହେଲେ ମୁଇଁ ଆଲୁ ମିଶେଇଛେଁ, ସେଠି ଭଲ ଲାଗ୍ସି ମୋତେ। ଆରୁ ବାବୁମାନେ ବି ଖାଏସନ୍, ନେନିମାନେ ବି ଖାଏସନ୍, ତ ସେଟାକେ ମୁଇଁ ନେଇକି ମୁଇଁ ସେ ମ୍ୟାଗି ବନାଲା ଏନ୍ତା ବନେଇ ପକାସି ଆଲୁ ଉଇଲ୍ ଦେଇକିନା। ତ ଏଇଟା ହେଇଗଲା ମୋର ପାସ୍ତା ରେଡ଼ି। ଆରୁ ମୁଁ ଏଇଟା ସେତେବେଳେ ଭିଡ଼ିଓ ନେଇ କଲି ନା, ବହୁତଟେ କାମ ଥିଲା, ଯେନ୍ତା ସବୁ ସଗୁଲି ଶୁଖିଲା ଦେଲି ଗାଧଲି। ଆର୍ ଏବେ ନିକେ 11:30 ହେଇଯାଇଥିଲା ନା, ଆର୍ ମୁଇଁ ସେନ୍ ଏଇଟା ରନ୍ଧାବଢ଼ା ମୋର ଷ୍ଟାର୍ଟ ହେଇଗଲା ନା। ଆରୁ ଆମ୍ ଇଟା ରଖାହେଇଛି ଯେନ୍ଟାକି ଆଚାର ବନାମି କହନ ମୁଇଁ। ଏଇଟା ନାନୀ ଘରେ ଦେଇଛନ୍, ତଲରେ ରହିସନ୍ ନାନୀ ଘରେ। ଆରୁ ଇଟା ଦାଲ୍ ପହେଲା, ଦାଲ୍ ପାନ୍ ଟିକେ ବସେଇଦେସି, ଦାଲ୍ ଡାଲମା ବନାମି କହନୁ। ଆଉ ଏଇଟା ଆମେ ଡାନ୍ସ ଶିଖୁଛନ୍, ସିଆଡ଼େ ରିହର୍ସଲ୍ ଚାଲିଛେ ତାଙ୍କର। ତ ଟିଭି ଚଲାମୁ ବୋଲୁଥିଲେ ତ ମୁଇଁ ମନା କରିନି ବୋଲେ ସେମାନେ କିନି ତାଙ୍କର ଘୁରକୁଟି କରୁଛନ୍। ତ ଏଇଟା ନେଇକି ଆମେ ଲାହେଡ଼ ଦାଲ ଲଗାମି, ତ ସେଠି ଆଲୁ ଆରୁ ମାଖନ ଲଗାମି, ଆରୁ କ'ଣ ଆନୁ ମିଲ୍ମେକର୍ ଲଗାମି। ତ ଭଲ ଲାଗ୍ସି ମିଲ୍ମେକର୍ ଲଗାଲେ, ତ ଏଇଟା ଲଗାମି ଆର୍ ବନାମି। ଆରୁ ବାବୁ କାଣା ବୋଲି କହୁଥିଲା ତ କିଏ ଜାଣୁ, କାଣା ଆମ୍ ମାଗିଥିଲା ଭଳିଆ ଲାଗୁଛି। ତ ଆମ୍ ମାଗୁଥିଲା ତ ମୁଇଁ ବୋଲୁଥିଲି ସେଟାକେ ଆଚାର କଲେ ଖାଇବାରି ଏନ୍ତା ଖାଇଦେବ ଯେ କେନ୍ତା ହେବା, ବୋଲି ତ ନାଇଁ ସେଟାକେ ଖାଇମୁ କରୁଥିଲି। ତ ସେ ଆମ୍ ନିଏ ପୁରା ଟିର୍କେଲ୍ଟା ଟିକେ ତୁଣେ ଦେଇବି ନି ହେଉଛି, ହେଲେ ସେଟାକେ ଖାଇବାର୍ ଲାଗି ତା ଇଚ୍ଛା ବଲନ। ତ ଯାହା ମୁଇଁ କାଟିଲା ପରେ ଯାଇକି ରାସବୁ ବେନିମିଲ୍କେ ହଁ କଲା, ଆର୍ ବଲାଲା ଏଇଟା। ଆରୁ ମୁଇଁ କିନି ଏ ଫ୍ରିଜ୍ ତଳେ ଏକା କାଟୁଛି ନ, କାଁ ହେଲେ ସାମାନ ପତ୍ର ନିକେ କାଢ଼ି କାଢ଼ି କାଟି ପକାବ ଏଥର ବଲନୁ, ନହେଲେ ବାହାର ଆଡ଼କି ନେଉଥିଲି। ତ ଏଇଟା ଆଲୁ ଆର ବାଇଗନ୍କେ ଲଗେଇଦେମା, ଆର୍ ଦାଲ୍କେ ସବୁ ପାରିକି ଲଗେଇ ଲୁଗା କରି ନିଏ, ସେଟାକେ ପ୍ରେସର୍ନେ ବସେଇଦେମି। ତ ଗୋଟେ ଦୁଇଟା ସିଟି ମାରିଲେ ହେଇଯିବା। ଆରୁ ଆଉ ନିକେ ଫ୍ରିଜ୍ ଆଣିଲା ଦିନ ନିକେ ପୁରା ଏଇ ଜାଗା ନିକେ ରନ୍ଧା କ୍ୱାର୍ଟର୍ ଏନ୍ତା ବି ଛୋଟଟା, ଆର୍ ରଖିଦେଲାକେ ନିକେ ଆର୍ ଟିକେ ଛୋଟ ହେଇଯାଉଛି, ଜାଗା ହିଁ ନିଏ ହେବାର। ତ ଟିକେ ଏନ୍ତା ସାଙ୍କୁର ସାଙ୍କୁର ଲାଗୁଛେ କହନ, ଇଆଡ଼େ ସିଆଡ଼େ ହେଇନି ହୁଏ ଏନ୍ତା ଲାଗ୍ସି। ମୁଁ ଏକଲା ଜଣେ ଥିଲେ କାମ କରୁଥିଲେ ତ ଭଲ ହେସି, ଛୁଆମାନେ ଡକି ଗଲେନି, ଗୁନ୍ଦିଲେ ହେଇଯିବ ପୁରା, ଆର୍ ବାଟେ ବାଟେ ରହିଯାଇଛେ କିନି ସେଥିର୍ଲାଗି। ଆରୁ ସେ କହନ ବେଶୀ ନା, ଆଉ ଫ୍ରିଜ୍ର ଆମ୍ନା ସାମ୍ନା ଅଛେ ତ କହିଛି ସିଆଡ଼େ ହିଟର୍ ନାଇଁ। ଆର୍ ଏଇନା ନିକେ ଆମ୍କେ ସାଜିମି, ତ ପହେଲା ଆମ୍କେ ଧୋଇମି, ଆର୍ ଏଇଟାକେ ଶୁଖାଇ ଦେମି, ଆର୍ ଶୁଖିଲା ପରେ କାଟିମି, ଆର୍ ଫେର୍ କାଟିକିନା ଫେର୍ ଶୁଖାମି। କେନ୍ତା ହେଇଛି ଠେସ୍ ପିଇଛି ଏଇଟା, ଠେସ୍ ପାଇବାଟା ନିକେ କହିଛନ୍ତି କରିପକାମି। ମ୍ୟାମ୍ ଖେସାନି ନା, କେତେ ଆମ ଖେସାନି ନା ଆମ ସ୍କୁଲରେ, ଏଡ଼େ ଏଇଟା ସିଝା ମିଠା ମିଠାଟା। ଘିନି ଆଣିଲ କାଟିଦେବୁ ମମ୍ମି।
କ'ଣ ପାଇଲ ମୋ ନାଁ ଠିକଣା ହେଲା। ତ ଆମକେ ପହିଲା ନେଲି ଦୁଇ ଗୁନା ଶୁଖେଇ ଦେନି, ଏଇଟା ନିଏ ଆସିଲି ଆର ରାନ୍ଧିନି। ଆର ଏଇଟା ପରି ଚିଙ୍ଗରି ଓଇଲ କିନା ମୁଇଁ ଭାଜିଛେ, ଆରୁ ନଲି ବନେଇଛେ, ଆରୁ ଦେଲ ବଲନୁ ଡାଲମା ଯେନ୍ଟା ଯେଟା ନଲି ଦୁଇଟା ଥିଲା ତ ମୁଇଁ ସେଟାକେ ଛାଲି ପକେଇଛେ, ଛୁଆମାନଙ୍କେ ଦେମି ଖାଇବେ। ଆର ଏଇଟା ଡାଲମା ଦେଖୁନୁ ମୋର କେନ୍ତା ପୁରା ମସ୍ତ ହେଇଛେ। ଆରୁ ସେ ଆମ ନିକା ଟିକେ ପାନ ଶୁଖିଗଲା ପରେ ସେ ଆମକେ ଫେର୍ କାଟମି, ଆର ସେଥି ନୁନ ଆରୁ ହଲଦି କିନା ଦେଇକିନା ଖରାନେ ରଖମି, ତ ସେଥି ପାନ ବାହାରବା ବଲେ ସେଥିରେ ପାନକେ ଫେର୍ ଫିକି ଦେମି, ଆରୁ ଫେର୍ ସେଟାକେ ଫେର୍ କୁଲାନେ ଫେର୍ ଦେଇକିନା ଶୁଖାବି। ତ ଏଇଟା ଆମ ଶୁଖିଗଲା, ସେଟା ରାନ୍ଧିରୁନ୍ଧା ବି ସେର ଦେଲି, ତ ଚାଲ ଆମକେ କାଟିକିନା ଆଚାର ବନେଇ ପକଉ ବୋଲି ଭାବନି ଗହନୁ। ପହିଲା ତ ଏଇଟା ଶୁଖାମି ଦେଲି, ଆରୁ ସେଥି ଫେର୍ ପାନ ବାହାରସି, ତ ସେ ପାନକେ ଫେର୍ ମୁଇଁ ପକାମି, ଦୁଇ ତିନ କନା ଶୁଖାମି। ଆର୍ ମୁଇଁ ଭିଡ଼ିଓରେ ନା ଦୁଇ ଦିନର ଭିଡ଼ିଓ ଆଡ଼୍ କରିଦେଇଛେ, ତାର ମାନେ ମୁଇଁ ଆଚାର ବନାଲା ତିନିଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ଆରୁ କାଣା ଗୋଟେ କହୁଥିଲି, ହଁ କୁଲର ଲାଗି ବେଶୀ ମୋର ଆବାଜ ଟିକେ ଘିଆ ଘିଆ ବି ଶୁଭୁଥିବା, ତ ଆଡ଼ଜଷ୍ଟ କରିବ କାହାବି। ଆରୁ ଭିଡ଼ିଓକେ ଲାଷ୍ଟ ତକ ଦେଖିଦେବେ ଦେଖିବେ, ଆର୍ ଯଦି ବି ଭିଡ଼ିଓ ଭଲ ହେବ ଲାଇକ୍ କରିବେନି ଆରୁ କମେଣ୍ଟ କରିବେ। ଆର୍ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ତ ମୁଁ ଏଇଟାକିନି ସବୁକେ କାଟିଦେମି। ଆରୁ ସେଠି ଏନ୍ତା ଏଇଟା ନିହେବାର ତାଲି କହନୁ ଡାକୋ ନିହେବାର ତାଲି, ସେ କୁଇଲି କହସନ୍ ଗାଞ୍ଜି ତାର ବିଜା ଅଛେ, ସେଟାକେ ଗାଡ଼ି ଗାଡ଼ି ପକେଇଦେମି। ଆର୍ ଗୋଟେ ଦୁଇଟା ହେନ୍ତା ଠେସ୍ ପାଇଥିଲା, ତ ଚଲ୍ବା ବୋଲନୁ ପଚାରାନି ସେ ନାନୀକେ, ତ କିଛି ନେଇ ହୁଏ ଶୁଖିଗଲେ ପାନ ପଲେଇ ଗଲେ କିଛି ନେଇ ହୁଏ ନ କହିଲେ, ତ ମୁଇଁ ସବୁକେ କାଟିକିନା ଚମ୍ପେଇ ଦେଇଛେ। ଆରୁ ସେଟାକେ ସାନମି, କିଛି ତ ଇଚ୍ଛା ନେଇ ଦିଏ ଗହନୁ, ଏନ୍ତା ଖାଲି ନୁନ ଆର ହଲଦି ଦେମି। ଆରୁ ଆଚାର ବନାଲା ବେଳେ ନିକେ ଖାଲି ଇଟା ସୋରିଷ ଟିକେ ସୋରିଷ ଆର ମିର୍ଚାକିନା ବାଟିକିନା ଦେମି, ଆଉ ଗୁର ଆରୁ ପଞ୍ଚଫୁଟଣ ଆରୁ ସୋରିଷ ତେଲ, ଆର୍ ବେଶୀ କିଛି ନେଇ ଦିଏ ନ କହନୁ। ଆର୍ ମୁଇଁ ଆଚାର ବନାଲିଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରିମି ବୋଲି ଭାବୁଥିଲି, ହେଲେ ମୁଇଁ ଭିଡ଼ିଓ ନେଇ କଲିନ, ହେଲେ ମୁଇଁ ଆଚାର ବନେଇ ସାରିଲି ନ ବୋଲନ, ଆପଣମାନଙ୍କେ ଦେଖାମି କେନ୍ତା ହେଇଛି ଯେ ଦେଖିବେ କମେଣ୍ଟ କରିବେ। ପହିଲା ତ ଏଇଟାକେ ଶୁଖାମି, ଆର୍ ତାର ପଛେ ଯାକି ମୁଇଁ ଆଚାର ବନାମି, ସେଥିରେ ପ୍ୟାନ୍ କ୍ୟାନ୍କେ ବିକିକି ନା କହନୁ। ଆଉ ନିକା ମୁଇଁ କେବେ ବି ଆଚାର ନି ବନେଇ ଦେଇଦାଲି, ଏତେ ଦିନ ହେଇଗଲା କହନୁ, ଇଥର ବନଉଛେ ଏଇ ବର୍ଷେ, ଯେନ୍ଟାକି ମୁଇଁ ଏକଲା ଅଛେ ବୋଲେ ବୋଲନୁ। ମୋ ନାନୀ ଘରେ ଥିଲା ତ ମୋ ନାନୀ କରୁଥିଲା, ମୋ ନାନୀ ବନଉଥିଲା, ମୁଇଁ ତ ଖାଲି ଦେଖେ ଆରୁ ନେଇ ଜାଣିଥି କହନୁ। ଆର୍ ଏଇଟା ନିକେ ମୁଇଁ ପହିଲା ବନଉଛେ, ଆର୍ ଫେର୍ ବି ନିକେ ମୁଇଁ ଭଲକିନା ବନେଇ ପକେଇଛେ, ତ ମୋତେ ବହୁତ ଖୁସି ଲାଗୁଛେ। ବୁର ଆଚାର ବି କରିଛେ ମୁଇଁ, ତେତେଲ ଆଚାର, ମନଗା ଆଚାର, ସବୁ ଆଚାର କରି ପକେଇଛେ ବୋଲନୁ ଏଇ ବର୍ଷେ। ଆରୁ ନେଇ ଜାଣିଥି, ନେଇ ଜାଣିଥି ବୋଇଲେ ବି କିନି ନି କଲେ ନେଇ ଜାନ, ଆରୁ କଲେ ସବୁ କିଛି ଜାନିହେସି, ତ ସେନ୍ତା ବୋଲ ସେନ୍ତା କଥା। ତ ଦେଖନ୍ ଏଇଟା ମୁଇଁ କିନି ଆଚାର ବନେଇ ପକାନି, ମୋର ଆଚାରଟା କେନ୍ତା ହେଇଛି, ଏଇଟାକି ନିକେ ଖରା ଥି ଫେର୍ ଦୁଇ ଦିନ ଦେଖାମି, ତେନେ ଯାକିରି ଏଇଟା ନିକେ ଏନ୍ତା ସଡ଼ବା ବେଲେ ଯାଇକି ଭଲ ହେବା କହନ। ତ ଚାଲ ମୁଇଁ ଆଜିର ଭିଡ଼ିଓକେ ଏଇଠାନେ ଏଣ୍ଡ କରୁଛେ, ନା ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।